ମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ମାନଙ୍କ ପାଇଁ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନେଇ ଆସିଛି, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ଏହା ତ ମୁଁ ନିଶ୍ଚୟ କହିବି ଏହି ଭିଡ଼ିଓ ମାଧ୍ୟମରେ। ହେଲେ ତା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିଭଳି ସବୁଦିନ ସକାଳର 10ଟି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନ କରି ଆଜି ସକାଳର ପ୍ରଥମ ଖବରଟି କ'ଣ ରହିଛି ଏବେ ହିଁ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆସୁଛି ସମ୍ଭବ ବାତ୍ୟା ଅସାନୀ, 4ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। 7 ତାରିଖ ସୁଦ୍ଧା ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ, ଅବପାତ ପରେ ବାତ୍ୟାର ଚିତ୍ର ସ୍ପଷ୍ଟ କରିବ। 8 ସୁଦ୍ଧା ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବାକୁ ଅନୁରୋଧ କରିଛନ୍ତି SRC। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ଆଡ଼େ ମୁହାଇମ୍ବ ବାତ୍ୟା ଅସାନୀ। 10 ତାରିଖରେ ଉପକୂଳ ଠାରୁ 250 କିମି ଦୂରରେ ରହିଥିବା ସାମୁଦ୍ରିକ ଝଡ଼, ତେବେ ଏହାର ପ୍ରଭାବରେ 4 ଜିଲ୍ଲା ଗଞ୍ଜାମ, ଖୋର୍ଦ୍ଧା, ପୁରୀ ଓ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ତେବେ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ସେକେଣ୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ବିବାହ ସିଜିନରେ ପ୍ରାୟତଃ ସୁନା ରୂପା ଦାମରେ ବୃଦ୍ଧି ଦେଖିବାକୁ ମିଳିଥାଏ, କିନ୍ତୁ ଏଥର ସୁନା ଦାମରେ ହ୍ରାସ ପାଉଥିବା ନଜର ଆସୁଛି। ଆଜି ପୁଣି ସରଫା ବଜାରରେ ସୁନା ରୂପା ଦାମ ହ୍ରାସ ପାଇଛି। ସକାଳ ସେସନରେ ସୁନା ରୂପା ଦାମରେ ଅଧିକ ହ୍ରାସ ପାଇଥିଲା, ତେବେ ପରେ ହାଲୁକ ହ୍ରାସ ପାଇବା ପରେ ବଜାର ବନ୍ଦ ହୋଇଯାଇଥିଲା। ତେବେ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ଥାର୍ଡ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ଭାରତ ସଞ୍ଚାର ନିଗମ ଲିମିଟେଡ୍ ଖୁବ୍ ଶୀଘ୍ର 4G ନେଟୱାର୍କ ଆଣିବାକୁ ଯାଉଛି, ଯାହା BSNL ଉପଭୋକ୍ତାଙ୍କ ପାଇଁ ଭଲ ଖବର ଅଟେ। ଟୋଲ୍କୋ ଟ୍ୱିଟର ମାଧ୍ୟମରେ ଲୋକଙ୍କୁ ଏହା କେବେ ଏବଂ କେଉଁ ସହରରୁ ଆରମ୍ଭ କରିବ ତାହା ମଧ୍ୟ ଜଣାଇଛି। ସବୁକିଛି ବିସ୍ତୃତି ଭାବରେ ଗ୍ରହଣ ଏହା ବିଷୟରେ ଜାଣିପାରିବେ। ଭାରତ ସଞ୍ଚାର ନିଗମ ଲିମିଟେଡ୍ ଖୁବ୍ ଶୀଘ୍ର ହିଁ ଏହି 4G ନେଟୱାର୍କ ଆଣିବ, ଯାହା ଅନ୍ୟ ନେଟୱାର୍କ ସହ ଟକ୍କର ଦେବ। ତେବେ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ଫୋର୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ତେଲ ତାତିରି ଉତ୍ପାଦନ ଖର୍ଚ୍ଚରେ ବୃଦ୍ଧି ଯୋଗୁଁ ବିନିର୍ମାଣ କ୍ଷେତ୍ରରେ ପ୍ରାୟ ସବୁ ସାମଗ୍ରୀ ମୂଲ୍ୟରେ ବୃଦ୍ଧି ଘଟିଛି। ଦେଶର ସର୍ବବୃହତ FMCG ବ୍ରାଣ୍ଡ ହିନ୍ଦୁସ୍ତାନ ୟୁନିଲିଭର୍ ଲିମିଟେଡ୍ ଏହାର ଉତ୍ପାଦ ସାମଗ୍ରୀରେ ମୂଲ୍ୟ ଚଳିତ ମାସ 5-15% ପର୍ଯ୍ୟନ୍ତ ବୃଦ୍ଧି ଘଟାଇଛି। ଏହା ଫଳରେ ସାବୁନ ଠାରୁ ଆରମ୍ଭ କରି ସାମ୍ପୁ, କ୍ରିମ୍ ଏବଂ ପାଉଡର ସବୁକିଛି ମହଙ୍ଗା ହୋଇଛି। ତେବେ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ଫିଫ୍ଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସାରା ଦେଶରେ ଚାଷୀଙ୍କ ପାଇଁ ମୋଦି ସରକାର ଅନେକ ଯୋଜନାମାନ ଆରମ୍ଭ କରିଛନ୍ତି। ସେହି ଯୋଜନାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ପ୍ରତିବର୍ଷ 6,000 ଟଙ୍କା ଟ୍ରାନ୍ସଫର ହେଉଛି, ଅର୍ଥାତ୍ ଚାଷୀଙ୍କୁ 3ଟି କିସ୍ତିରେ 2,000 ଟଙ୍କା ପଠାଯାଉଛି। ତେବେ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ PM କିଷାନ ଯୋଜନା ଅଧୀନରେ 10ମ କିସ୍ତି ଟଙ୍କା ଟ୍ରାନ୍ସଫର ହୋଇସାରିଛି। ତେବେ ଫ୍ରେଣ୍ଡ ଚାଲନ୍ତୁ ଜାଣିନେବା ସିକ୍ସଥ ଅପଡେଟ୍ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ରାଜ୍ୟରେ ଶିକ୍ଷକଙ୍କ ବଦଳି ପାଇଁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଚଳିତ ମାସ 31 ତାରିଖରୁ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପୋର୍ଟାଲରେ ଆବେଦନ କରିପାରିବେ। ଚଳିତ ବର୍ଷ ଶିକ୍ଷକ ବଦଳି ପାଇଁ ଏକ କ୍ୟାଲେଣ୍ଡର ପ୍ରସ୍ତୁତି କରାଯାଇଛି। ଏ ବାବଦରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରସ୍ତାବ ଦିଆଯାଇଛି। ଚଳିତ ମାସ 31 ତାରିଖ ଠାରୁ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆସନ୍ତା ଅଗଷ୍ଟ ମାସ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ।
तो फ्रेंड्स यहाँ थिला आज सकाल रा तासड़ी गुरुत्वपूर्ण अपडेट जदी आपण मानकु आज ही अपडेट गुड़ी का भला लागथिबो ताहाले निहाती भाबरी आमरी ही वीडियो टिको लाइक करंतु ओ देश विदेश रे रहुथिबा समस्त भाई भौणी को थारु आरंभ करी निज निजर रिलेटिव मानकु जल्दी जल्दी व्हाट्सएप माध्यमरी एही वीडियो टिको शेयर करी दंतु जहा फाळे रे सेमाने भी आज सकाल रा सबठु गुरुत्वपूर्ण अपडेट सर्वप्रथमे हम चैनल माध्यमरे आगुआ इनफॉरमेशन पाई परिबे ओ आपन माने जदी एबे सुधा हम चैनल को सब्सक्राइब करना हाती एबे सब्सक्राइब करनंतु तेबे रोची फ्रेंड्स नमस्कार पुनी देखा हबो आओ एक आगामी वीडियो रे।